ବର୍ଷା ପାଗରେ ଛୁଟା ଧରି କାଇଁ ଠିଆ ହେଇଛ ବା? ଆଜି ବେଙ୍ଗ ଧରିବି ତରକାରୀ କରି ତତେ ଖାଇବାକୁ ଦେବି। ଆଲୋ ମତେ ମିଛ କଥା କହି ଯାଇଛନ୍ତି ପୋଇ କାଟିବା ପାଇଁ। କାର୍ତ୍ତିକ ମାସ ହେଇଯିବ, ମୁଁ ପୋଇ କାଟିକି ଆଣିଛି ନେ। ମାଛ ମୁଣ୍ଡ ଚୁଙ୍ଗୁଡ଼ି ପକେଇ ଘାଣ୍ଟି ପକା। ଆଲୋ ରୋଷେଇ ଘରକୁ ଆସିଲି, ମୋଗିଲି ଟିକେ ସାଜିଲି, ଟୁକୁଲି ପାଖରେ ବସିଲି, ପୋଇ ପିଠିରୁ ପରା ଚୋପା ଛଡେଇ ଦେଲି। ସବୁ ପରିବା କାଟି କୁଟି ନେଇ ଆସିଲି, ମସଲା ବି ରେଡି କରି ଦେଇଥିଲି। ଏମିତି ବାଡେଇ ବାଡେଇ କାଚିଥିଲି, ଆଲୋ ସବୁ ବାଲିଗୁରାକୁ ପୁରା ବାହାର କରି ଦେଇଥିଲି। ଲୁଣ ହଳଦୀ ପକେଇ ପରିବାକୁ ଆଗ ଟିକେ ଭାଜିଦେଲି, ମସଲାକୁ ପେଶିଦେଲି, ପୋଇ ପତ୍ର ପକାଇ ଦରସିଝା ପରିବାକୁ କାଢିଦେଲି। ଆଲୋ ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି? ଶାଶୁ ମା କଣ ତୋର ରୋଷେଇ କରୁଛି? ଆଲୋ ମାଛ ଗୁଡା ପୁରା ଢୁଡା ହେଇ ଫୁଟୁଛି, ସେଇଥିପାଇଁ ପରା ଶାଶୁ ମାଙ୍କୁ ଡାକିକି ଆଣିଛି। ଆଲୋ ପିସ୍ ଗୁଡାକୁ ଆଗ ଭାଜି ଦେଲେ, ମେନ୍ ଜିନିଷକୁ ମୋ ପାଇଁ ଛାଡି ଦେଇ ଗଲେ। ପିଆଜକୁ ଭାଜି ଭଲ କି ପୋଡି ଅଦା ରସୁଣ ପେଷ୍ଟ ଦେଲି, କଞ୍ଚା ଗନ୍ଧ ଉଡିବା ଯାଏଁ ଭଲ କି କଷି ପକେଇଲି। ନିଜ ପସନ୍ଦର ମସଲା ଦେଇ ନାଲି କରିଦେଲି। ତାପରେ ତ ମାଛ ମୁଣ୍ଡକୁ ଚୁଙ୍ଗୁଡି ପକେଇ ଘାଣ୍ଟି ଚାଲିଲି। କଷା ତେଲ ଗୁଡା ଉପରକୁ ଉଠିଲା, ଠିକ ସେତିକି ବେଳେ ପୋଇ ପରିବା ଗୁଡା ଦିଆ ହେଇଗଲା। ଘଣ୍ଟା ଘଣ୍ଟି କରି ତରକାରୀ ରେଡି କଲି, ବୋଉଙ୍କର ଟିକେ ମଜା ଉଡେଇଦେଲି। ଓ ନିଅ ତମ ବେଙ୍ଗ ତରକାରୀ।